ଗୁଆ ଆପଣ କାହା ପାଇଁ ମାଗୁଛନ୍ତି ଦୁଆର ଦୁଆର ବୁଲିକି? ତା ବିରୁଦ୍ଧରେ ଆମେ ଓଡ଼ିଶାରୁ ଆଜି ଦିଲ୍ଲୀ ପଳେଇ ଆସିଛୁ, ଏତେ ଥଣ୍ଡାରେ ବି ଆମେ ଦିଲ୍ଲୀରେ ବସିଛୁ। ଆମ ଦୁଆର ଆପଣ ଗଣିକା ବସେଇଛନ୍ତି, ଜବରଦଖଲ କରି ଗୁଣ୍ଡା ବସିଛନ୍ତି, ଭାବିଛନ୍ତି 14 ତାରିଖରୁ ପିକୁ ପଟ୍ଟନାୟକ ଦୁଆର ତାଲା ପକେଇକି ଆମେ ରଖିଦେବୁ। ଆପଣ ଜାଣିନାହାନ୍ତି 12 ତାରିଖରୁ ଆମେ ଦିଲ୍ଲୀ ପଳେଇ ଆସିଛୁ। ହାତରୁ ଯାଇଛି ଖସି ବଇଁଶୀ ଫୁଙ୍କୁତା ବସି, କିଛି କରିପାରିବୁନି କାଳିଆ, ମୋ ସାଙ୍ଗରେ ଅଛ। ଯେତେ ଗଣିକା ଯେତେ ଗୁଣ୍ଡା ରଖିଲେ ବି ଆପଣ ହାରିବା ହାରିବା ନିଶ୍ଚିତ ହାରିବେ, କାରଣ ଜଗନ୍ନାଥଙ୍କ ପାଖରେ କୌଣସି ବଳ, କୌଣସି କଳ, କୌଣସି ଅହଙ୍କାର, କୌଣସି ଗର୍ବ, ରାବଣ ରହିନି, କଂସ ରହିନି। ଆପଣ କି କୋଉଠି କୋଉ କୋଉ ଦୁନିଆର ଚାଳ, କୋଉଠିକାର ବାଳ କିଛି କରିପାରିବେନି। ଆଷ୍ଟ ଆପଣ ହାରିବେ, ତଳି ତଳାନ୍ତ ହେବେ। ନୂଆ ସ୍ୱାଧୀନତା ସଂଗ୍ରାମ ହବ ତାମିଲ ଶାସକ ହାତରୁ, ଯଦି ବ୍ରିଟିଶ ଶାସକ ହାତରୁ ଦେଶ ସ୍ୱାଧୀନ ହୋଇଥିଲା, ସେମିତି ତାମିଲ ଶାସକ ପାଣ୍ଡିଆ ହାତରୁ ଓଡ଼ିଶାକୁ ପୁଣି ସ୍ୱାଧୀନ କରାହବ। ତାକୁ ମୁଖ୍ୟମନ୍ତ୍ରୀ କେବେ ଆମେ କଲେ ସ୍ୱାଭିମାନକୁ ବାଧା ଦେବୁ? ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ଅଲଗା କଥା, ସିଏ ଓଡ଼ିଆ ନ ଜାଣିଲେ ବି ଆମେ ତାଙ୍କୁ ସମ୍ମାନ ଦେବୁ। ସିଏ ହାରିବେ ଏଥର ପାଣ୍ଡିଆନ ଯୋଗୁଁ, ଏଇଟା ଗ୍ୟାରେଣ୍ଟେଡ। ଦିଲ୍ଲୀ ମାଟିରେ ଆମେ ଶପଥ କରି କହୁଛୁ ସୂର୍ଯ୍ୟଙ୍କ ପାଖରେ, ଓଡ଼ିଶାବାସୀ ଏଥର ଆପଣଙ୍କୁ ନାଟକ ଦେଖେଇବେ, ନାଟକ ଶିଖେଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।